ଏକ ଗାଁର ସକାଳ। ଓଡ଼ିଶାର ଏକ ଛୋଟ ଗାଁରେ ରହୁଥିଲେ ଅଜୟ ଓ ମାନସୀ। ଦୁହେଁ ଛୋଟବେଳୁ ସାଙ୍ଗ। ପ୍ରତିଦିନ ସକାଳେ ସେମାନେ ପୋଖରୀ ପାଖରେ ମିଳୁଥିଲେ। ଅଜୟ ହସିକରି କହିଲା, ତୁମେ ନଥିଲେ ଏହି ସକାଳଟା ଅଧୁରା ଲାଗେ। ମାନସୀ ଲଜ୍ଜାରେ ମୁଣ୍ଡ ନମାଇ ଦେଲା। ସ୍ୱପ୍ନର କଥା। एकदिନ ମାନସୀ କହିଲା, ମୁଁ ଶିକ୍ଷୟିତ୍ରୀ ହେବାକୁ ଚାହେଁ। ଅଜୟ କହିଲା, ତୁମ ସ୍ୱପ୍ନ ପୂରା କରିବାକୁ ମୁଁ ସବୁବେଳେ ସାଥୀ ହେବି। ସେହି ଦିନରୁ ସେମାନଙ୍କର ମିତ୍ରତା ଆସ୍ତେ ଆସ୍ତେ ପ୍ରେମରେ ପରିଣତ ହେଲା। ବିଚ୍ଛେଦର ବେଦନା। କିଛି ଦିନ ପରେ ଅଜୟଙ୍କୁ ସହରକୁ କାମ ପାଇଁ ଯିବାକୁ ପଡ଼ିଲା। ଯିବା ପୂର୍ବରୁ ସେ କହିଲା, ମୋ ପାଇଁ ଅପେକ୍ଷା କରିବୁ କି? ମାନସୀ ଆଖିରେ ଲୁହ ନେଇ କହିଲା, ସତ୍ୟ ପ୍ରେମ କେବେ ବଦଳେ ନାହିଁ। ଅପେକ୍ଷା ଓ ବିଶ୍ୱାସ। 2 ବର୍ଷ କଟିଗଲା। ଚିଠି ଓ ମାଧ୍ୟମରେ ସମ୍ପର୍କ ଚାଲିଥିଲା। ମାନସୀ ତାଙ୍କ ସ୍ୱପ୍ନ ପୂରା କରି ଶିକ୍ଷୟିତ୍ରୀ ହେଲା। ଅଜୟ ମଧ୍ୟ ସହରରେ ନିଜ ପାଦରେ ଠିଆ ହେଲା। ଥରେ ମିଳନ। ଏକ ବର୍ଷା ଦିନରେ ଅଜୟ ଗାଁକୁ ଫେରିଲା। ପୋଖରୀ ପାଖରେ ମାନସୀ ଛିଡ଼ା ହୋଇଥିଲା। ଅଜୟ ନିକଟକୁ ଆସି କହିଲା, ମୁଁ ଫେରି ଆସିଛି ସବୁଦିନର ସାଥୀ ହେବା ପାଇଁ। ମାନସୀ ହସିକରି କହିଲା, ମୁଁ ଜାଣିଥିଲି ସତ୍ୟ ପ୍ରେମ ନିଶ୍ଚୟ ଫେରିଆସେ।